ନମସ୍କାର, ମୋ ନାଁ ହେଉଛି ଲିପି। ଆଜି ହେଉଛି ମାର୍ଚ୍ଚ 20 ତାରିଖ, ବିଶ୍ୱ ପଖାଳ ଦିବସ। ଏଇ ପଖାଳ ଦିବସ ଉପଲକ୍ଷେ ମୁଁ ଆଣିଛି ମୋର ପଖାଳର ପସରା। ଚାଲନ୍ତୁ ଦେଖିବା ମୋର ପଖାଳ ପସରାରେ କ'ଣ କ'ଣ ସବୁ ଆଇଟମ୍ସ ଗୁଡ଼ିକ ମୁଁ ରଖିଛି। ମୋ ପଖାଳ ପସରା ପାଇଁ ଶ୍ରୀଯୁକ୍ତ ବିମଳକାନ୍ତ ମହାନ୍ତି ଗୋଟେ ସୁନ୍ଦର ଗୀତଟିଏ ଲେଖିଛନ୍ତି। ତ ଚାଲନ୍ତୁ ଶୁଣିବା ତାଙ୍କରି ସ୍ୱରରେ ତାଙ୍କରି ଗୀତଟିଏ। କବିତା ଶୀର୍ଷକ ପଖାଳ ଦିବସ। ପଖାଳ ଆମର ଅତି ପରିଚିତ, ସବୁଠାରୁ ପ୍ରିୟ ଖାଦ୍ୟ। ଆଦିମ କାଳରୁ ଖାଇ ଆସୁଅଛୁ, ଖାଇବାରେ କି ଆନନ୍ଦ। ଧନୀ ହେଉ ଅବା ଗରିବ ଲୋକଟି, ପ୍ରିୟ ପଖାଳ ତାହାର। ଶାଗ, ଆମ୍ବ ଖଟା ତା ସହିତ ଥିଲେ ସ୍ୱାଦ ବଢିଯାଏ ତାର। ପଖାଳ ସହିତ ଅଣ୍ଡା ଆମଲେଟ, ତା ସହ ମାଛ ଭଜା। ଆମିଷ ଲୋକର ଅତି ପ୍ରିୟ ଖାଦ୍ୟ, ନିଅନ୍ତି ତାହାର ମଜା। ସଜ ପଖାଳକୁ ବାଦାମ ଚଟଣି, ସ୍ୱାଦ ତାହାର ନିଆରା। ଜମିଯାଏ ତାହା ଯଦି ମିଳିଗଲା କଖାରୁ ଫୁଲର ବରା। କେହି କେହି ପୁଣି ପସନ୍ଦ କରନ୍ତି ପଖାଳ ସହିତ ବଢି, ସଜନା ଶାଗ ସହ କୋବି ଆଳୁ ଭଜା, ପୁଣି ଗରମ ପକୁଡି। ଶାଗ, ବଢି ଚୁରା, ବାଇଗଣ ପୋଡା, ପଖାଳ ସହିତ ଦହି। ପ୍ରବଳ ଖରାରେ ଏହାର ସୁସ୍ୱାଦୁ କେବେ ଭୁଲି ହେବ ନାହିଁ। ଆଳୁ ଭର୍ତ୍ତା ସହ ଧଣିଆ ଚଟଣି, ଜହ୍ନି ପୋଡା ଅବା ଭଜା। ପଖାଳ ସହିତ ଏସବୁ ଖାଇଲେ ଆହା କି ଖାଇବା ମଜା। କୃଷକ ଭାଇଟି ପ୍ରବଳ ଖରାରେ ବିଲରୁ ଖଟିକି ଆସେ। ଘରଣୀ ତାହାର ପଖାଳ କଂସାଏ ବାଢିକି ପାଖରେ ବସେ। ଖାଦ୍ୟ ଖାଇ ସାରି କୃଷକ ବାପୁଡା ଶାନ୍ତିରେ ନିଶ୍ୱାସ ନିଏ। ବିଲେ ଖଟିବାର ସବୁ ଥକାପଣ ନିମିଷକେ ଦୂର ହୁଏ। ବହୁ ଲୋକଙ୍କର ଚିନ୍ତାଧାରା ଥିଲା ପଖାଳ ଗରିବ ଖାଦ୍ୟ। କମ ଖର୍ଚ୍ଚରେ ଗରିବ ଲୋକଙ୍କୁ ମିଳିଯାଏ ଏହି ଖାଦ୍ୟ। ବୈଜ୍ଞାନିକ ମାନେ ଏହି ଖାଦ୍ୟ ପାଇଁ କଲେ ବଡ ଗବେଷଣା। ଗବେଷଣା ପରେ ଯାହା ବାହାରିଲା, ସଭିଙ୍କୁ ପଡିଲା ଜଣା। ରୋଗ ପ୍ରତିରୋଧ ଶକ୍ତିକୁ ବଢାଏ ପଖାଳ ସହ ତୋରାଣୀ। କରୋନା ସମୟେ ଏହାର ମହତ୍ଵ ସଭିଏ ପାରିଲେ ଜାଣି। ପଖାଳର କଥା, ପଖାଳର ଗାଥା ଗାଇଲେ ତ ସରିବନି। ପଖାଳ ଆମର ଜୀବନର ଧାରା, ସତେ ଅବା ସଞ୍ଜୀବନୀ। ଗବେଷଣା ପରେ ପଖାଳ ମହତ୍ଵ ସବୁଆଡେ ବଢିଗଲା। ମାର୍ଚ୍ଚ ମାସର 20 ତାରିଖ ପଖାଳ ଦିବସ ହେଲା। ଓଡ଼ିଆ ଘରର ପ୍ରିୟ ଖାଦ୍ୟ ଏହା, ଜାଣନ୍ତି ଏହା ସଭିଏ। ଶ୍ରୀକ୍ଷେତ୍ର ଧାମରେ ବଡ ଠାକୁରଙ୍କୁ ନୀତି ଲାଗି ହୋଇଥାଏ। ଆଜିର ଦିନରେ ସମସ୍ତ ଲୋକଙ୍କୁ କରୁଛି ମୁଁ ନିବେଦନ, ପଖାଳ ଖାଦ୍ୟକୁ କେବେ ଭୁଲିବେନି, ଇଏ ତ ଆମ ଜୀବନ। ଗୀତଟି ବହୁତ ସୁନ୍ଦର ଲାଗିଲା ନା? ଯଦି ସୁନ୍ଦର ଲାଗିଲା, ତାହେଲେ ତାକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ସେୟାର କରିଦିଅନ୍ତୁ, ଯେମିତି ଏଇ ଓଡ଼ିଆ ପଖାଳ ପ୍ରତ୍ୟେକ ଘରେ ଘରେ ପହଞ୍ଚି ପାରିବ, କାହିଁକି ନା ଏହା ଆମର ଗୌରବ। ଜୟ ଜଗନ୍ନାଥ, ନମସ୍କାର।